ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ 9 ତାରିଖ, ଶୁକ୍ରବାର। ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ଯାଜପୁରରୁ ନକଲି ଗୁଇନ୍ଦା ଅଧିକାରୀ ଗିରଫ। ନିଜକୁ ମହାରାଷ୍ଟ୍ର ସରକାରର ଇଣ୍ଟେଲିଜେନ୍ସ ଡେପୁଟି ଡାଇରେକ୍ଟର ଭାବରେ ପରିଚୟ ଦେଇ ବ୍ୟାଙ୍କ ମ୍ୟାନେଜରଙ୍କୁ ଠକୁଥିଲେ। ଯାଜପୁର ରୋଡ ଥାନା ପୋଲିସ ତାଙ୍କୁ ଆରେଷ୍ଟ କରିଛି ଏବଂ ତାଙ୍କ ପାଖରୁ ନକଲି ଆଇଡି କାର୍ଡ ଏବଂ ପୋଲିସ ପୋଷାକ ଜବତ। ପରବର୍ତ୍ତୀ ଖବର, ରାଜ୍ୟ ବଜେଟ୍ ପାଇଁ ପ୍ରକ୍ରିୟା ଆରମ୍ଭ। ବ୍ୟୟ ଅଟକଳ ନେଇ ସବୁ ବିଭାଗର ଅଧିକାରୀଙ୍କୁ ପ୍ରସ୍ତାବ ମାଗିଲେ ସରକାର। ଜାନୁଆରୀ 12 ଏବଂ 13, 2 ଦିନ ଧରି ଆଲୋଚନା କରିବେ ସରକାର। ଫୋକସରେ 2036 ସୁଦ୍ଧା ବିକଶିତ ଓଡ଼ିଶା। ଅସହ୍ୟ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ରାଜଧାନୀରେ 52 ବର୍ଷର ରେକର୍ଡ ଭାଙ୍ଗିଲା ପାରଦ। ଆଗକୁ ଆହୁରି 5 ଦିନ ଜାରି ରହିବ ଶୀତ ଲହରୀ, ପାଣିପାଗ ବିଭାଗ ପକ୍ଷରୁ ସୂଚନା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଆଉ ପାଦେ ଆଗେଇଲେ ସରକାର। ଉପହାର ସାମଗ୍ରୀ ପାଇଁ ଉତ୍କଳିକା ସହ ମହିଳା ଓ ଶିଶୁ ବିକାଶ ବିଭାଗର ବୁଝାମଣା। ବାହାଘର ପାଇଁ ମିଳିବ 51,000 ଟଙ୍କା, ଶାଢ଼ୀ, ଚୁଡ଼ି, ପାଉଁଜି ସହ ବିନ୍ଦି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଚଳିତ ସପ୍ତାହରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ 10,000 ଟଙ୍କା। ଆଉ କଟିବନି ଚାଲାଣ। ଗାଡ଼ି ମାଲିକଙ୍କ ପାଇଁ ବଡ଼ ଖବର, ଏପ୍ରିଲ ଯାଏଁ ଫାଇନ୍ ନାହିଁ। ଏପ୍ରିଲ 1 ଯାଏଁ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ ପାଇଁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ନିଷ୍ପତ୍ତି। ଟୋଲଗେଟ୍ରେ ଇ ଡିଟେକ୍ସନ୍ ବ୍ୟବସ୍ଥାରେ ଏହି ଅବଧିରେ କଟିବ ନାହିଁ ପ୍ରଦୂଷଣ ଚାଲାଣ। ପ୍ରଦୂଷଣ ଜରିମାନା ରାଶିର ତର୍ଜମା ପାଇଁ ମଧ୍ୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ପରିବେଶକୁ ସୁରକ୍ଷା ଦୃଷ୍ଟିରେ ରଖି ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ବ୍ୟବହାର ନ କରିବାକୁ ନିବେଦନ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ବଡ଼ ଖବର। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।